ଜଗନ୍ନାଥ ତୁମେ ଏଠାରେ ପଡ଼ି କାନ୍ଦିଲେ କଣ ସେ ତମର କବଳୁ ରକ୍ଷା ପାଇବ? ମତେ ରକ୍ଷା କରନ୍ତୁ ଗୋସାଇଁ, ତୁମେ ଆଜି ମତେ ରକ୍ଷା କରନ୍ତୁ ଏ ଜମାର କବଳୁ। ନାରାୟଣ ନାରାୟଣ, ମୁଁ ଦେବର୍ଷି ନାରଦ କାହାକୁ ମାରିପାରିବି ନାହିଁ କିମ୍ବା ସାରିପାରିବି ନାହିଁ। ମହିମଣ୍ଡଳରେ ଜନ୍ମ ହେଲେ ମରଣଟା ନିଶ୍ଚିତ। ମୁଁ କିପରି ବଞ୍ଚାଇ ପାରିବି? କିନ୍ତୁ କାହିଁକି ଗୋସାଇଁ? କେବେ ଅପରାଧ ମୋର? କିପରି ହୋଇବି ମୁକ୍ତ ଏ ପାୟୁଷରୁ? ନାରାୟଣ ନାରାୟଣ, ତୁମେ ବ୍ୟାକୁଳ ହୋଇ ଡାକୁଥିଲ କାହାକୁ ପୁତ୍ର ମାର୍କଣ୍ଡ? ଏଇ ଜଗତରନାଥ ଜଗନ୍ନାଥଙ୍କୁ। ନାରାୟଣ ନାରାୟଣ ନାରାୟଣ, ସେ ଜଗନ୍ନାଥ ପରା ମଧ୍ୟରେ ହୋଇ ଅବତାର ମରିଛନ୍ତି ବାରମ୍ବାର। ସେ କଣ ତୁମକୁ ରକ୍ଷା କରିପାରିବେ? କିନ୍ତୁ ହଁ ପୁତ୍ର ମାର୍କଣ୍ଡ, ଜଣେ ଅଛନ୍ତି ମାତ୍ର ସେ ମୃତ୍ୟୁଞ୍ଜୟୀ। ସେ ପାରିଲେ ତୋତେ ରକ୍ଷା କରିପାରନ୍ତି। ଆଉ କିଏ ସେ ମୃତ୍ୟୁକୁ ଜୟ କରିଥିବା ଦେବତା ଦେବର୍ଷି? କିଏ ମତେ ରଖିପାରିବେ ବଞ୍ଚାଏ? रे कुमार नहुआ रे तू असीला, नहुआ रे तू असीला। सब साथी प्यारो बड़ा महादेवा, सब साथी प्यारो बड़ा महादेवा। नाम बाजी उतार तारा तुम्हारा, नहुआ रे तू असीला, नहुआ रे तू असीला। बरसरे जाई बरसरे जाई, कुछ दिन रासे जाई, आज बरसरे जाई। पूरे होइले झूला दकानी बजमरा पारा, पूरे होइले झूला दकानी बजमरा हुआ रे तू असीरा।